ଜାର ବିଳାସେ କଟାଇନୁ କାଲ ପରମ ସାହସେ ଆମି ତମାର ଚରଣ ନାଭଦିନୁ କଭୁ ତମାର ଚରଣ ବୋଲ ନାଭଦିନୁ କଭୁ ଦେଖନ ଶରଣ ତୁମି ଦେଖନ ଶରଣ ତୁମି ତ ଏଠି କୁହାହେଲା ପ୍ରଥମ ପଏର ଏ ବୈଷ୍ଣବ ଭଜନର ବିଦ୍ୟାର ବିଳାସେ କଟାଇନୁ କାଲ ପରମ ସାହସେ ଆମି ତମାର ଚରଣ ନାବଝିନୁ କଭୁ ଏଖନ ଶରଣ ତୁମି ବିଦ୍ୟାର ବିଳାସରେ କଟାଇନୁ କାଳ ବିଦ୍ୟା ମାନେ ଏଠି କାହାକୁ କୁହାଯାଉଛି ନା ଜଡ଼ ଶିକ୍ଷା ଜଡ଼ ଜ୍ଞାନ ଜଡ଼ ଜ୍ଞାନର ବିଳାସରେ ବିଳାସ ମାନେ କାହାକୁ କୁହାଯାଏ ବିଦ୍ୟାର ବିଳାସେ ମାନେ ଭାବିବା ଯେ ମୁଁ ବିଦ୍ୟା ଲାଭ କରିକିରି କିଛି ମୋ ଜୀବନରେ ମୁଁ ସଫଳ ଲାଭ କରିଦେବି ବିଦ୍ୟାର ବିଳାସେ କଟାଇନୁ କାଲ ପରମ ସାହସେ ଆମେ ମଣିଷ ଆଜିର ଦୁନିଆରେ ଭାବୁଛି ମୁଁ ଏ ଜଡ଼ ବିଦ୍ୟା ଲାଭ କରି ମୋର ଜୀବନଟାକୁ ପରମ ସୁଖମୟ କରିକି କଟାଇ ପାରିବି ଆଉ ପୁରା ପରମ ସାହସ ତା'ର ଅଛି ମୁଁ ଯଦି ଭଲ ପାଠ ପଢ଼ିବି ମୁଁ ଯଦି ଭଲ ପଇସା କମେଇବି ଭଲ ଚାକିରି କରିବି ଭଲ ପଇସା କମେଇବି ତାହେଲେ ମୁଁ ମୋ ଜୀବନରେ ସୁଖରେ ରହିପାରିବି ଲୋକ ସମସ୍ତେ ଭାବୁଛନ୍ତି ହଁ ନା ନାହିଁ ଭାବୁଛନ୍ତି କି ନାହିଁ ହଁ କ'ଣ ଭାବୁଛନ୍ତି ମୁଁ ଯଦି ଭୌତିକ ପାଠ ପଢ଼ିବି ଆଉ ଭଲ ଚାକିରି କରିବି ଭଲ ପଇସା କମେଇବି ତାହେଲେ କ'ଣ କରିପାରିବି ପଇସା ଆସିଲେ ବାହା ହେବି ବାହା ହେଲେ ସୁନ୍ଦର ଘର କରିବି ମୋର ପୁଅ ଝିଅମାନେ ହେବେ ତା ସହିତ ନାତି ନାତୁଣୀ ହେବେ ମୋର ପରିବାର ବଂଶ ବିସ୍ତାର କରିବି ଏବଂ ମୁଁ ସୁଖୀ ଜୀବନଯାପନ କରିବି ତ ଏଇ ଭାବନାରେ ମନୁଷ୍ୟ କ'ଣ ହେଉଛି ଉତ୍ସାହର ସହିତ ସାହସର ସହିତ ଏ ଜଡ଼ ବିଦ୍ୟାକୁ ପଢ଼ି ଚାଲୁଛି ପିଲା ବୟସରୁ ତା'ର ବହୁତ ଗୁଡ଼ିଏ ଏନର୍ଜି ହଁ ପାଠ ପଢ଼ି ବଡ଼ ମଣିଷ ହେବି ସମସ୍ତେ କ'ଣ ପାଠ ପଢ଼ି କ'ଣ ଚାହୁଁଛନ୍ତି ବଡ଼ ମଣିଷ ହେବି ବଡ଼ ମଣିଷ କ'ଣ ହେ ମୁଁ ଗୋଟେ ଡକ୍ଟର ମୁଁ ଗୋଟେ ଇଞ୍ଜିନିୟର ହେବି ମୁଁ ଗୋଟେ ଲୟର ହେବି ମୁଁ ଯାହା ବି ଗୋଟେ ବଡ଼ ହେବି ମାନେ ଦୁନିଆରେ ଲୋକ ଭାବୁଛନ୍ତି କ'ଣ ଭୌତିକ ପାଠ ପଢ଼ିକିରି ମୁଁ ବଡ଼ ହେଇଛି ମୋ ଜୀବନରେ ମୁଁ ସୁଖୀ ହେଇଯିବି ଏଇଟା ଗୋଟେ ତାଙ୍କର କ'ଣ ଛୋଟ ବୟସରୁ ଗୋଟେ ସାହସକର କାର୍ଯ୍ୟ ପିଲାଟି ପଚାରୁଛି କ'ଣ ହୁଏ କ'ଣ ହବ ମୁଁ ଡକ୍ଟର ମୁଁ ଇଞ୍ଜିନିୟର ମୁଁ ସବୁ ହେବି କିନ୍ତୁ ବାସ୍ତବରେ ଭକ୍ତିବିନୋଦ ଠାକୁର କହିବେ ଆଗକୁ ଯେ ବାସ୍ତବରେ ଏଗୁଡ଼ାକ କ'ଣ ତା ତଳ ପୟରେ କହୁଛନ୍ତି ଆମେ ବହୁତ ସାହସ ଉତ୍ସାହର ସହିତ ରହୁଛେ ଯେ ମୁଁ ଏ ଜଡ଼ ବିଦ୍ୟାକୁ ଶିକ୍ଷା ଲାଭ କରିବି ବିଦ୍ୟାର ବିଳାସେ କଟାଇନୁ କାଲ ପରମ ସାହସ ଆମେ ପରମ ଉତ୍ସାହର ସହିତ ବହୁ କାଳ ବିତେଇ ଦେଲେ ଏ ଜଡ଼ ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ କିନ୍ତୁ କ'ଣ କଲେନି ତମାର ଚରଣ ନା ବଜିନୁ କଭୁ ଏଖନ ଶରଣ ତୁମି ଏଇଠି କହିଲା ତମାର ଚରଣ ନା ବଜିନୁ କଭୁ ହେ କୃଷ୍ଣ ତମର ଚରଣ ନା ଭଜିନୁ କଭୁ ମୁଁ ତମ ଚରଣକୁ କେବେ ଭଜନ କଲିନି ଆଉ କ'ଣ କଲିନୁ ତମାର ଚରଣ ନା ଭଜିନୁ କଭୁ ଏଖନ ଶରଣ ତୁମି ଏ ଗୋଟେ ପରେ ତାଙ୍କ ସିଦ୍ଧାନ୍ତଟା ଦେବାକୁ ଚାହୁଁଛନ୍ତି ଯେ ଏତେ ବୟସ ହେଲାଣି ମୋ ଜୀବନରେ ମୁଁ ତମାର ଭଜନ କରିନି କିନ୍ତୁ ବହୁତ ଦୁଃଖ ପାଇଲିଣି ଏଥର ତମେ ହିଁ ମୋର ଶରଣ ଏଖନ ଶରଣ ତୁମି ବର୍ତ୍ତମାନ ଆପଣଙ୍କ ଶରଣକୁ ମୁଁ ଯିବି ଆପଣ ହିଁ ମୋର ସବୁକିଛି ଆପଣ ହିଁ ମୋର ସର୍ବେସର୍ବା ଆପଣ ହିଁ ମୋର ଈଶ୍ୱର ଆପଣ ହିଁ ମୋର ପ୍ରଭୁ
ଏଇଠି କହିଲା କ'ଣ ଏଖନ ଶରଣ ତୁମେ, ମୁଁ ଏବେ ବହୁ ବିଦ୍ୟା ଲାଭ କରି ବହୁ କଷ୍ଟ ପ୍ରାପ୍ତ କରି ବହୁତ ଚେଷ୍ଟା କଲି ସୁଖ ପ୍ରାପ୍ତ କରିବା ପାଇଁ, କିନ୍ତୁ ପ୍ରାପ୍ତ କରିପାରିଲି ନାହିଁ। ଏଖନ ଶରଣ ତୁମେ, ମୁଁ ବର୍ତ୍ତମାନ ତୁମ ଶରଣକୁ ଯାଉଛି, ଭକ୍ତିମୟ ଠାକୁର କହିଲି। ତ ଏଇ ପୟର ଆଗକୁ ଆମେ ପଢ଼ିବା, ପଢ଼ିତେ ପଢ଼ିତେ ଭରସା ବାଡ଼ିଲ, ପଢ଼ିତେ ପଢ଼ିତେ ଭରସା ବାଡ଼ିଲ, ଜାନେ ଗତି ହବେ ମାନି, ଜାନେ ଗତି ହବେ ମା, ଜାନେ ଗତି ହବେ ମାନି, ଜାନେ ଗତି ହବେ ସେ ଆଶା ବିଫଲ, ସେ ଜ୍ଞାନ ଦୁର୍ବଳ, ସେ ଆଶା ବିଫଲ, ସେ ଜ୍ଞାନ ଦୁର୍ବଳ, ସେ ଜ୍ଞାନ ଅଜ୍ଞାନ ଜାନି, ସେ ଜ୍ଞାନ ଅଜ୍ଞାନ ଜାନି। ଏହି ପରେ କହୁଛନ୍ତି, ପଢ଼ିତେ ପଢ଼ିତେ ଭରସା ବଢ଼ିଲ, ଭରସା ବାଢ଼ିଲ, ଜ୍ଞାନେ ଗତି ହବେ ମାନି। ଆମେ ପଢ଼ି ପଢ଼ି ଚାଲୁଛେ, କ'ଣ ପୁରା ଭରସା କରିଦେଇଛେ। ମୁଁ କହୁଥିଲି ନା, ପୁରା ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ଭଲ ପାଠ ପଢ଼ିବି, ଭଲ ମାର୍କ ରଖିବି, ଭଲ ପଇସା କମେଇବି, ବଡ଼ ଡକ୍ଟର ହେବି, ବହୁତ ବଡ଼ ଗୋଟେ ପ୍ରଶଂସିତ ବ୍ୟକ୍ତି ହେବି ଦୁନିଆରେ। ପଢ଼ିତେ ପଢ଼ିତେ ଭରସା ବାଢ଼ିଲ, ଜ୍ଞାନେ ଗତି ହବେ ମାନି। ମୁଁ ଏହି ଜଡ଼ ଜ୍ଞାନ ଲାଭ କରି କରି ମୋ ଜୀବନରେ ମୁଁ ଗୋଟେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରି। ତ ଏହି ଭାବନାରେ ଆମେ ଆମର ଭରସାଟାକୁ, ଏ ଜଡ଼ ବିଦ୍ୟା ପ୍ରତି ଆମର ଭରସାଟାକୁ କ'ଣ କଲେ, ଦୃଢ଼ କଲେ। ଆଉ ଦୃଢ଼ କରି କ'ଣ କଲେ, ଏଇ ଜ୍ଞାନ ବଳରେ ହିଁ ମୋର ଶ୍ରେଷ୍ଠ ଗତି ଲାଭ ହୋଇପାରିବ। ଏଇ ଭାବନାରେ, ଏଇ ଭାବନାରେ ହିଁ ଆମେ କ'ଣ ଏଇ ଜଡ଼ ବିଦ୍ୟା ସବୁ ପଢ଼ିବା ପାଇଁ ଲାଳାୟିତ ହେଲେ। କିନ୍ତୁ ଆମେ ଦେଖିଲେ କ'ଣ, ସେ ଆଶା ବିଫଲ, ସେ ଜ୍ଞାନ ଦୁର୍ବଳ, ସେ ଜ୍ଞାନ ଅଜ୍ଞାନ ଜାନି। ସେ ଆଶା କ'ଣ, ସେ ଆଶା ବିଫଲ, ସେ ଜ୍ଞାନ ଦୁର୍ବଳ, ସେ ଜ୍ଞାନ ଅଜ୍ଞାନ ଜାନି। ସତ ନା ନୁହଁ, ଆମେ ଯାହା ଆଶା ରଖିଥାଉଛେ, ମୁଁ ଜଡ଼ ବିଦ୍ୟା ଲାଭ କରିକି ମୁଁ ଏଭଳି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି, ମୁଁ ଜୀବନରେ ଆମ ସମସ୍ତଙ୍କୁ କ'ଣ ଦରକାର, ଆମ ସମସ୍ତଙ୍କର ଲକ୍ଷ୍ୟ କ'ଣ, ଗୋଟେ ସାଧାରଣ ଗୋଟେ ପିଲା କହିବ କ'ଣ, ଆମ ଜୀବନରେ ଆମେ କ'ଣ ଚାହୁଁଛେ, କ'ଣ ଚାହୁଁଛେ ମା, ଖୁସି ସୁଖ ଆଉ ଆନନ୍ଦ ସମସ୍ତଙ୍କୁ। ଆଉ ପାଠ ପଢ଼ି କ'ଣ ବଡ଼ ମଣିଷ ହେଉ, ଯେ ବଡ଼ ମଣିଷ ହେଇ କ'ଣ କରୁ, ଡକ୍ଟର ହେଇ କ'ଣ କରିବ, ଶାନ୍ତି ଦରକାର ଆଉ କିଛି ନାହିଁ। ସବୁର ଜିଷ୍ଟ ହେଉଛି କ'ଣ, ସୁଖ ଶାନ୍ତି ଦରକାର। ଏ ଯେ ସୁଖ ଶାନ୍ତି କ'ଣ ହବ, ସେ ଆଶା ବିଫଲ ହେଇଛି, ସେ ଆଶା ବିଫଲ, ସେ ଜ୍ଞାନ ଦୁର୍ବଳ, ସେ ଜ୍ଞାନ କିଛି କାମକୁ ଆସିବନି। ଆପଣ କେତେ ଜଡ଼ ବିଦ୍ୟା ଲାଭ କରିଥାନ୍ତୁ, ଗୋଟେ ମେସିନ୍ ଟିକେ ଖୋଲିଦେବ, ସେ ମେସିନ୍ଟାକୁ ଭିଡ଼ିଦେବ, ଟେଷ୍ଟ ଟ୍ୟୁବ୍ରେ ପିଲା ତିଆରି କରିଦେବ, ପିଲା ଜନ୍ମ କରିଦେବୁ ଆମେ। ହଁ, ମଣିଷର ଦେହ ଖଣ୍ଡିଆ ଖାବରା ହେଲେ ଆମେ ଯୋଡ଼ିକି ଛାଡ଼ିଦେବୁ, ଭଲ କରିଦେବୁ, ବଡ଼ ବଡ଼ ବଙ୍ଗଳା ବାନ୍ଧିପାରୁ, ବହୁତ ସୁନ୍ଦର କ୍ୟାମେରା ବନେଇ ପାରୁ, ବହୁତ ସୁନ୍ଦର ସବୁ କିଛି କରିପାରୁ, ଦୁନିଆର ରୂପ ଚେଞ୍ଜ କରିପାରୁ, ବାହାରର ଖୋଳପା ଚେଞ୍ଜ କରିଦେବୁ, ସବୁ ଜିନିଷର ଖୋଳ ଚେଞ୍ଜ କରିଦେବୁ ଆମେ, ସୁଖୀ ହେଇପାରିବ। ଏଇଠି କ'ଣ କହିଲା, ସେ ଜ୍ଞାନ ଦୁର୍ବଳ, ଏରେ କେଉଁଥିରେ ଦୁର୍ବଳ, ବାହାରକୁ ଦେଖିବା ତ ସବୁ ସୁନ୍ଦର, ଦୁର୍ବଳ କେଉଁଥିରେ, ଅନ୍ତରଟା ଦୁର୍ବଳ ହେଇଯାଉଛି। ସବୁ ଶିଖିଲ, ABCD ଶିଖିଲ, ଇଂଲିଶ କହିବାରେ ଶିଖିଲ, ଇଂଲିଶରେ କ୍ଲାସ୍ ଦେଲ, ଇଂଲିଶରେ ପ୍ରବଚନ ଦେଲ, ସବୁ ହେଲା, କିନ୍ତୁ ତୁମର ନିଜର କଲ୍ୟାଣ ହେଲାନି। କାହିଁକି, ସେଇଟା ଜଡ଼ ବିଦ୍ୟା ପୁରା, ସେଥିରେ ଆତ୍ମଜ୍ଞାନ କିଛି ନାହିଁ, ଆତ୍ମ ସମ୍ବନ୍ଧୀୟ କୌଣସି ପ୍ରକାରର ଜ୍ଞାନ ସେଇ ଜଡ଼ ବିଦ୍ୟାରେ ନଥିବା ଯୋଗୁଁ ଆମର ସେ ଜ୍ଞାନ କ'ଣ, ଦୁର୍ବଳ ହେଇଯାଉଛି।
କିଭଳି ନା ସେଇଟା ଶାରୀରିକ ଜ୍ଞାନ, ଶରୀର ଯେତେ କ୍ଷୀଣ ହେଇଯାଉଛି ମନ ଆତ୍ମା ଇନ୍ଦ୍ରିୟ ବୁଦ୍ଧି ସବୁ କ୍ଷୀଣ ହେଇଗଲା। ଆତ୍ମା କ୍ଷୀଣ ହୁଏନି, କିନ୍ତୁ ଆତ୍ମା ତାର ଅସ୍ତିତ୍ୱ ହରାଇଦେଲା। ଆମେ କେଉଁଟାକୁ ବେଶୀ ଶକ୍ତିଶାଳୀ ବୋଲି ଭାବୁଛେ? ଯେଉଁ ଜ୍ଞାନ ବଳରେ ଆମକୁ ଗୋଟେ ଅନ୍ତରରୁ ଗୋଟେ ଫିଲିଂ ଆସିବାର ଅଛି ଯେ ମୁଁ ଏ ଜିନିଷଟାର ସତ୍ୟତାଟା ମୁଁ ଜାଣିପାରିବି। ଏବେ ମୁଁ ଗୋଟେ ଜିନିଷ କହି, ଏବେ ଗୋଟେ ରୁମ୍ରେ ଅନ୍ଧାର କରାହେଇଯିବ, ଆପଣଙ୍କୁ କୁହାଯିବ ସେ ରୁମ୍ରେ ଗୋଟେ ବାଡ଼ି ପଡ଼ିଛି ଧରିକି ଆଇଲ, ଆପଣ ଆଣିପାରିବେ କେବେ? କେବେ ବି ଆଣିପାରିବେନି। କ'ଣ ପାଇଁ? କାହିଁକିନା ଆପଣଙ୍କର ପ୍ରଥମରୁ କ'ଣ ଆଲୋକ ବନ୍ଦ କରାହେଇଛି ସେ ରୁମ୍ର। ଆପଣ କେଉଁ ଜିନିଷ କେଉଁଠି ଅଛି ଧରିକି ଆସିଲେ ଆସିପାରିବେ କି? ସେଇଭଳି ହଁ ନା ନାହିଁ କାନା ଅଣ୍ଟା ସିଧା କରି ବସ। ତ ସେଇଭଳି ଆମେ କେବେ ମଧ୍ୟ ଅନ୍ଧାର ଘରୁ କିଛି କାଢ଼ିପାରିବେ କି? ତ ଏ ଜଡ଼ ବିଦ୍ୟା ସେଇଭଳିଆ। ଏସବୁ କ'ଣ ଆମର ଦୃଷ୍ଟି, ଆମର ଦୃଷ୍ଟି, ଦେଖ ମୁଁ ଗୋଟେ କହୁଛି, ଆମର ଦୃଷ୍ଟି ଶକ୍ତି ଅଛି, ଆମର ଦେଖିବା ଶକ୍ତି ରହିଛି, କିନ୍ତୁ ଅନ୍ଧାର ଯୋଗୁଁ ଆମେ ସେ ଘର ଭିତରେ କ'ଣ ଅଛି ଆଣିପାରିବେନି। ତ ସେଇଭଳି ଆମେ ପରିଶ୍ରମ କରୁଛେ ବହୁତ, ହଁ ଦୁନିଆରେ ବହୁତ ପରିଶ୍ରମ କରୁଛେ, ବହୁତ ସମୟ ଦେଉଛେ, ପଢ଼ୁଛେ, ଇଞ୍ଜିନିୟର ହେଉଛେ, ଡକ୍ଟର ହେଉଛେ, ସବୁ ହେଉଛେ, କିନ୍ତୁ ଅନ୍ଧାରରେ ବାଡ଼ି ବୁଲିବା ସହିତ ସମାନ ହେ କି ନାହିଁ? ଅନ୍ଧାରରେ ଆମେ କେଉଁ ଜିନିଷ ସଂସାର ସତ୍ୟ, କେଉଁ ଜିନିଷ ସଂସାର ଅସତ୍ୟ, ସେ ଜିନିଷ ଆମେ କ'ଣ ହେଉଛେ ଜାଣିପାରୁନୁ। କେଉଁ ଜିନିଷ ସତ୍ୟ, କେଉଁ ଜିନିଷ ଅସତ୍ୟ, ଏ ବିଷୟରେ ଆମର ପୂର୍ଣ୍ଣ ଜ୍ଞାନ ନାହିଁ। ତ ଆମେ କ'ଣ ହେଉଛେ ସଂସାର ଖୋଜି ହେଉଛେ, ଆଉ ଆମେ ଅନ୍ଧାର ଘର ଭିତରେ ପଶିଯାଉଛେ। ଆମ ଦୃଷ୍ଟି ଶକ୍ତି ଅଛି, ଭାବୁଛେ ମୁଁ ଦେଖିଦେଇ କାଢ଼ିଦେଇ, ଆମେ ଅନ୍ଧାର ଘର ଭିତରେ ପଶିଯାଉଛେ, କିନ୍ତୁ ଖୋଜିଲା ଆଡ଼ୁ କିଛି ନାହିଁ, ମାନେ ଆମେ ପାଉନେ। ଆଉ ଆମେ ବାଡ଼ି ଖୋଜୁଛେ କି କେଉଁ ବସ୍ତୁ ଖୋଜୁଛେ, ପାଇବେ କି? ପାଇବେନି। ତ ଏଠି କୁହାହେଉଛି ବାସ ଦେଖିପାରିବେ, ସେ ଆଶା ବିଫଳ, ସୁଖ ଶାନ୍ତି ମିଳିବନି, ସେ ଜ୍ଞାନ ଦୁର୍ବଳ। ସବୁ ପରିଶ୍ରମ କଲି, ଏତେ ଜ୍ଞାନ ଲାଭ କଲି, କିନ୍ତୁ ଦୁର୍ବଳ, କିଛି କାମ ନାହିଁ। ଆଉ ମୁଁ ଯେଉଁ କହୁଥିଲି ଏ ଜଡ଼, ଯେହେତୁ ସେଇଟା ଜଡ଼ ବିଦ୍ୟା, ଏ ଜଡ଼ ସ୍ୱର ଥିଲା ପର୍ଯ୍ୟନ୍ତ ସେ କାମ ଦେବ। ଏବେ ଯଦି ବି ଜଣେ ଡକ୍ଟର ହେଇଗଲା, ଇଞ୍ଜିନିୟର ହେଇଗଲା, ଦିନେ ନା ଦିନେ ରିଟାୟାର୍ଡ଼ ହେବ କି ନାହିଁ? ରିଟାୟାର୍ଡ଼ ହେଲା ପରେ ତାକୁ କିଏ ପଚାରିବ? ବାସି ପାଣିରେ କିଏ ପଚାରିବ? ଏବେ ଯେଉଁ ଜଡ଼ ବିଦ୍ୟା ଲାଭ କରି ଲୋକ ବଡ଼ ବଡ଼ ପୋଷ୍ଟ ଲାଭ କରୁଛନ୍ତି, ରାଷ୍ଟ୍ରପତି ହେଇଗଲେ। ଏବେ ମନେକର ଆମେ ଦେଖିବା ପ୍ରତିଭା ଦେବୀ ସିଂ ପାଟିଲ, ସେ କିଛି ଦିନ ତଳେ ରାଷ୍ଟ୍ରପତି ଥିଲେ, ଆଜି ତାଙ୍କେ କେଉଁଠି ଅଛନ୍ତି ତମେ ପଚାରିଲେ କହିପାରିବ? କିଏ ପଚାରିଲେ କହିପାରିବ? ସେ ବଞ୍ଚିଛନ୍ତି କି ନାହିଁ? ବଞ୍ଚିଛନ୍ତି ତ, ବଞ୍ଚିଥିବେ କି ନାହିଁ? ହଁ ନା ନାହିଁ, ବଞ୍ଚିଥିବେ, କିନ୍ତୁ ତାଙ୍କ ପ୍ରତିଭା ବଞ୍ଚିକି ଅଛି ନା? ପ୍ରତିଭା ପାଟିଲ, ହଁ, କିନ୍ତୁ ତାଙ୍କ ପ୍ରତିଭାଟା ରହିଛି ଆଜି, କୁଆଡ଼େ ଉଭୟ ଗଲେନି, ଖାଲି ଗୋଟେ ବ୍ଲାକ୍ବୋର୍ଡ଼ ରହିଯାଇଥିବ କେଉଁଠି ଗୋଟେ, ଆମର ଏତିକି ତମ ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ଥାସ୍, ତାପରେ ସରିଲା, ସେଇଠି ପ୍ରତିଷ୍ଠା ସରିଲେ ଦୁନିଆ ପାଇଁ ସେ ଗୋଟେ ସାଧାରଣ ମଣିଷ ହେଇ କି ନାହିଁ? ତ ଏତେ ସବୁ ଲାଭ କରିକି ତମେ କିଛି ଦିନ ପ୍ରତିଷ୍ଠା ଲାଭ କଲ, ଆଉ ସେ ପ୍ରତିଷ୍ଠା ତମକୁ କିଛି ଦିନ ପାଇଁ ସୁଖ ଦେଲା, ତାପରେ ସବୁ କ'ଣ ଜୀବନ ସାରା ଅସୁଖ। ତମ ଶରୀର ଥିଲା ଯାଇ ଲୋକ ୱା ୱା କହିଲେ, ପୋଷ୍ଟରେ ଥିଲା ଯାଇ ବେଷ୍ଟ ବେଷ୍ଟ କହିଲେ, ତାପରେ ପୋଷ୍ଟ ଛାଡ଼ିଦେଲା ପରେ କିଏ ମଧ୍ୟ ପଚାରିବ ନାହିଁ। ହଁ, ସେ ଯାଉଛନ୍ତି ଗୋଟେ ସାଧାରଣ ବ୍ୟକ୍ତି, ଆପଣ ବଡ଼ ପୋଷ୍ଟ ତଳୁ ଯେତେବେଳେ ଖସି ଯାଉଛନ୍ତି, ଆପଣ ରାସ୍ତାରେ ଗଲେ ଯେ ଲୋକ ପ୍ରଣାମ କରୁଥିଲେ, ପ୍ରଣାମ କରିବାଟା ବି ଭୁଲିଯିବେ ହେଇକି ନାହିଁ? କୁହାଯାଉଛି ଗାଁର କୁକୁର ଲାଙ୍ଗୁଡ଼ ପିଟି ପଳେଇଲେ ଆପଣ କିଛି କରିପାରିବେନି ହେଇକିନି, କିଛି କରିପାରିବେନି। ତ ଏ ଜଡ଼ ବିଦ୍ୟା ସେଇଭଳି, ଆପଣ କିଛି ଜ୍ଞାନ ନଥିବ, ଇଏ ରିଏଲ ବାସ୍ତବ ବିଦ୍ୟା ନାହିଁ ଏହାର କହିବାର ଅର୍ଥ ସେଇଠି। ତ ଏଇଠି କୁହାଯାଉଛି ସେ ଆଶା ବିଫଳ, ସେ ଜ୍ଞାନ ଦୁର୍ବଳ, ସେ ଜ୍ଞାନ ଅଜ୍ଞାନ ଜାଣି। ସେ ଯେଉଁ ଜ୍ଞାନ ବୋଲି ଆମେ ଭାବି ପଡ଼ୁନଥିଲେ, ଏଇଟାକୁ ଅଜ୍ଞାନ ବୋଲି ଜାଣ, ଅଜ୍ଞାନରେ ପରିଣତ ହେଇଗଲା କି ନାହିଁ? ଲୋକ ଏତେ ଶିକ୍ଷା ଲାଭ କରୁଛନ୍ତି, ଏତେ ଶିକ୍ଷା ଲାଭ କରୁଛନ୍ତି ଖାଲି ପଇସା ପାଇଁ, ପଇସା ମିଳୁଛି, ପିଲା କରେଇଲ, ଘର କରେଇଲ, ସବୁ କରେଇଲ, କିନ୍ତୁ ସୁଖ ନାହିଁ, ଶାନ୍ତି ନାହିଁ, ଜୀବନରେ କ'ଣ ଖାଲି ଅଶାନ୍ତି, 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 ଅଶାନ୍ତି। ତ ସେ ଜ୍ଞାନ ଅଜ୍ଞାନ ଜାଣି, ସେଭଳିଆ ସେ ଜ୍ଞାନଟା ଆମେ ଯେଉଁ ଜ୍ଞାନ ଭାବି ଜୀବନ ସାରା ପଢ଼ୁଥିଲେ, ତାକୁ 25-30 ବର୍ଷ ଯାଏଁ ପଢ଼ିଲେ, ଗ୍ରାଜୁଏସନ୍ କଲେ, ଚାକିରି କଲେ, ଘର କଲେ, ପିଲା ଛୁଆ କଲେ, ସବୁ କଲେ, କିନ୍ତୁ ଏସବୁ ବାର୍ଦ୍ଧକ୍ୟରେ କିଛି କାମ, ବାର୍ଦ୍ଧକ୍ୟ ଏଖନ ଉପାୟ ବିହୀନ, ଉପାୟ ଆଉ କିଛି ମିଳିବନି ରେ ଭାଇ, ତାତେ ଦିନ ଅକିଞ୍ଚନ, ଏତେ ପାଠ ପଢ଼ିଲେ ଆଉ କିଛି କାମ ଦେବନି, ପୁରା ନଲେଜ୍ ଜିରୋ,
ଆଉ ଦେଖ ଯେତେ ସବୁ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ଲୋକ ଖାଲି ଗର୍ବ ଥିବ ତାଙ୍କର ପକେଟ ହାତ ଦୁଇଟା ମାରିକି ରୋଡ଼ରେ ଛିଡ଼ା ହେଇଥିବେ ନିନ୍ଦା ହଉଥିବ ମୁଁ ଦେଖିଛି କେତେ ଜଣ କ'ଣ ରେ ପ୍ରଫେସରଟା ଆଜ୍ଞା ପ୍ରଫେସର ପ୍ରଫେସର ଖାଲି ଛିଡ଼ା ହେଇଥିବେ କଲର୍ ଉପରେ କିନ୍ତୁ କିଏ ବାସ ପ୍ୟାଣ୍ଟ ପଚାରିନଥିବ ଆଉ କେଉଁ ଷ୍ଟୁଡେଣ୍ଟ ପଚାରିବ ଆଉ କିଏ ଷ୍ଟୁଡେଣ୍ଟ ପଚାରିବେ କି ସବୁ ସେ ତାଙ୍କର ଲକ୍ଷ୍ୟରୁ ତାଙ୍କର ଆଗ ଆଗ ତାଙ୍କ ଜୀବନ ସରିଯାଇଥିବଣି ଇଏ ତୁମକୁ କ'ଣ ପଚାରିବେ ତୁମକୁ କେତେବେଳେ ଟାଇମ୍ ଦେବେ ସେଇଭଳି ସବୁ ଅନିତ୍ୟ ସେ ପ୍ରଶଂସା ଅନିତ୍ୟ ସେ ଜ୍ଞାନ ଅନିତ୍ୟ ସେ ପୋଷ୍ଟ ପୋଜିସନ୍ ଅନିତ୍ୟ ସେ ଶାରୀରିକ ଜ୍ଞାନ ସେ ଶାରୀରିକ ଅସ୍ତିତ୍ୱ ସବୁ ଅନିତ୍ୟ ସବୁ ଦେଖ ଆମେ ଯଦି ଭାବିବା ସେଇଭଳି ସେ ଜ୍ଞାନ ଅଜ୍ଞାନ ଜାଣି ତ ତୃତୀୟ ପୟରକୁ ଆମେ ଯିବା ଜଡ଼ ବିଦ୍ୟା ଜତ ମାୟାର ବୈଭବ ଜଡ଼ ବିଦ୍ୟା ଜତ ମାୟାର ବୈଭବ ତୋମାର ଭଜନେ ବାଧା ତୋମାର ଭଜନେ ବାଧା ମହଜନ ମିଆ ଅନିତ୍ୟ ସଂସାରେ ମହଜନ ମିଆ ଅନିତ୍ୟ ସଂସାରେ ଜୀବକେ କର ଏ ଗାଧା ଜୀବକେ କର ଏ ଗାଧା ଜଡ଼ ବିଦ୍ୟା ଯତ ମାୟାର ବୈଭବ ତମାର ଭଜନେ ବାଧା ମହ ଜନମିଆ ଅନିତ୍ୟ ସଂସାରେ ଜୀବ କେ କରେ ଗାଧା ଏ ୱାର୍ଡ଼ଟା ସମସ୍ତେ ଶୁଣିଥିବେ ଜଡ଼ ବିଦ୍ୟା ଏ ଯେଉଁ ଜଡ଼ ବିଦ୍ୟା ସବୁ କ'ଣ ନା ମାୟାର ବୈଭବ ତମାର ଭଜନେ ବାଧା ସତ କି ନାହିଁ ଏତେ ଆମେ ଶୁଣିଲେ ସବୁ ମାୟାର ବୈଭବ କି ନାହିଁ ଯେତେବେଳେ ବୟସ ହେଇଯାଉଛି ବୃଦ୍ଧ ହେଇଗଲ କ'ଣ କାମରେ ଦେଉଛି ବସି ଚିନ୍ତା କରୁଛୁ ମୁଁ ମୋ ଜୀବନରେ ଗୋଟେ ବି ତ ସମୟ ୱେଷ୍ଟ କରିନି ଜୀବନ ସାରା ପିଲାଠୁ ଏବେ ପର୍ଯ୍ୟନ୍ତ ଏତେ କଷ୍ଟ ପଡ଼ିଲି ଏତେ ପଇସା କମେଇଲି ନିଜ ଗୋଡ଼ରେ ନିଜେ ଛିଡ଼ା ହେଲି ପଇସା କମେଇଲି ସ୍ତ୍ରୀ ବାହାରିଲି ପିଲା ଛୁଆ କଲି ଘର କଲି ବନ୍ଧୁବାନ୍ଧବଙ୍କର ଯାହା ୱାଣ୍ଟିଂ ଥିଲା ପୂରଣ କଲି ସବୁ କଲି କ'ଣ ହେଲା କିଏ ତ ମୋତେ ବାସି ପାଣିରେ ପଚାରିନି ନା ବର୍ତ୍ତମାନ ମୋ ପାଖରେ ମୋ ଧନ ଅଛି ନା ମୋ ପିଲା ଛୁଆ ମୋତେ ପଚାରୁଛନ୍ତି ମାନେ ନା ମୋତେ ସ୍ତ୍ରୀ ମୋତେ ଠିକ୍ରେ ସମ୍ମାନ କରୁଛି ନା ମୋ ଘର ମୋତେ ସୁଖ ଦେଇପାରୁଛି ନା ମୋବାଇଲ ମୋତେ ସୁଖ ଦେଇପାରୁଛି କିଛି ନାହିଁ ଗାଲରେ ହାତ ଦେଲା ମୁଣ୍ଡରେ ହାତ ଦେଲା ବାସ୍ ଜୀବନ କଟିଲା ତାପରେ ସେ ଚିନ୍ତା କରୁଛି ଯେ ମୁଁ ଯାହା କରୁଥିଲି ସବୁ ବେକାର ସବୁ ବେକାର ହେଇକି ନାହିଁ ସବୁ କ'ଣ ତ ଏଇଠି କ'ଣ କୁହାଯାଉଛି ଜଡ଼ ବିଦ୍ୟା ଯତ ମାୟା ମାୟା କାହାକୁ କୁହାଯାଏ ଯାହାର ବାସ୍ତବିକତା କିଛି ନାହିଁ ସିଏ ମାୟା ଜଡ଼ ବିଦ୍ୟା ଯତ ମାୟାର ବୈଭବ ଇଏ ସବୁ ମାୟାର ଗୋଟେ ପ୍ରକାର ୱେଲକମ୍ ମାୟା କହୁଛି ଆ ଆ ମୋର ମୋ ଶିକ୍ଷା ଲାଭ କରେ ମୋର ଏଣି ମାୟା ସ୍କୁଲ ଖୋଲା ହେଇଛି ଆସନ୍ତୁ ପଢ଼େ ସବୁ ଅବିଦ୍ୟା ଶିକ୍ଷା ଦିଆହେଉଛି ଆ ପଢ଼େ ସବୁ ମିଛ ଶିକ୍ଷା ଦିଆହେଉଛି ଆସେ ପଢ଼େ ଆଜିକାଲି ଯେତେ ଇନଷ୍ଟିଚ୍ୟୁଟ୍ ଖୋଲା ହେଇଛି କ'ଣ କି ଏସବୁ ମିଛ ଶିକ୍ଷା ଦିଆହେଉଛି ନା ମାଙ୍କଡ଼ରୁ ମଣିଷ ତିଆରି ହେଇଗଲେ ଆମେ ପଳେଇଲୁ ଚନ୍ଦ୍ର ଲୋକ ସୂର୍ଯ୍ୟ ଲୋକ ମଙ୍ଗଳ ଲୋକ ଆମେ ସବୁ କ'ଣ କେମିକାଲରୁ ମଣିଷ ତିଆରି କରିଦେଉଛୁ କେମିକାଲରୁ କରିଦେବୁ ତୋର ଏତେ ବଳ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଆମେ ପୁରା ପଳିଛୁ ମଙ୍ଗଳ ଗ୍ରହକୁ ଯାଇକି ପଳେଇ ଆଇଛୁ ତେଣୁ ମାଟି ଧରି ଆଇଲୁ କେତେ ଦୂର ସତ୍ୟ ତାଙ୍କୁ ଜଣା କେତେ ଆମେ ପାଠ ପଢ଼ୁଛେ ଇତିହାସରେ ହଉ କି ସାହିତ୍ୟରେ ହଉ କି ସାଇନ୍ସରେ ହଉ ସବୁଥିରେ କେତେ ମିଛ ଲୁକିକି ରହିଛି ଆମେ ଜାଣିନୁ ତ କେତେ ଆମେ ମିଛ ନିଉସ ଆଜିକାଲି ପଢ଼ିକିରି ପଢ଼ିବା ବାଧ୍ୟ କ'ଣ ପାଇଁ ଏଇଟାକୁ ମାୟା ବୋଲି କାହିଁକି କୁହାହେଲା କି ମିଛ ଜାଣୁଛେ କିନ୍ତୁ ପଢ଼ୁଛେ ପଢ଼ିଲେ କ'ଣ ହବ ମାର୍କ ମିଳିବ ମାର୍କ ମିଳିଲେ କ'ଣ ହବ
सर्टिफिकेट पाई आज्ञा सर्टिफिकेट मिलने कौन हम चाकरी मिल चाकरी मिलने पैसा आइए पैसा आने स्त्री आइए स्त्री आइए पिला आइए पिला आइए घर बन घर बनले मो कुटुंब आम सुखी चेन टा पूरा ये गोटे चेन टा संसार बंधन रहा गोटे चेन एतिक बांधि आ कौन प्रभुजी जन्म रु एति खाली बांधि ठास पड़ेगा जीवन आज्ञा डेथ पड़ेगा हरि बोल राम नाम सत्य हे हरि नाम सत्य हे राम नाम सत्य हे हरि नाम गला ताकू कौन पोड़ रे ताकू सल्ला ता लाइफ क्लोज सत्य नाम मिछ कौच पिले सत्य ना इन हो ना दुनिया रे तो ये कहला जड़ विद्या जत मायर भैभव तुमार भजने बाधा बाधा किंद एवं जे पाठ पढ़े सी कह बोले कह कि बाधा आज्ञा कौन कर पाठ पढ़ाई पूरा आज्ञा स्कूल ट्यूशन कलेज पाठ पढ़ा दे पढ़ी पानी लिखी पानी होम मार्क बाकी अच्छी पिला पचारे होम मार्क बाकी अच्छे से कह आज्ञा एत परीक्षा एग्जाम अच्छी से कह आज्ञा स्कूल काम दे सब चाकरी कर लोक टेनसन कलेज पढ़ुआ पिला टेनसन स्कूल पढ़ुआ पिला टेनसन बौद्ध पारम पढ़ुआ पिला भी टेनसन समस्ते आज कौन जोड़ विद्या जो मार वैभव आम करियार अच्छे न कले सार अच्छे सब आम शासन करदे आम गाड़ी करी आम माड़ खाइबु तो ये सब कौन कही तुमार भजन बाधा ताकू आप जप करे माँ होमवर्क एटा करे होमवर्क स्कूल कम कलेज कम कि गुड़ाक तेत जीवन में केते सहायता कर केते सहायता कर खाली शरीर पर ए जो चाखेंडे हो पा चाखेंडे पेट को खाली टिके दबापाई आउ टिके छात तले रही आम जीवन टाउ बीत आउ कौन है कपड़ा रोटी कपड़ा मकान ए तीन टा जिनस मनीष दरकार ना ए तीन टा जिनस जीवन सारा से गध भाया भौतिक पाठ समय पड़ू से माया जिनस जहाँ पड़ी जार कि सत्यता ना वास्तविकता ना ताकू पढ़ी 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 जीवन से कौन मुझ सफल लाभ करी जय हो करी तो यहाँ माया तो तुमार भजन बाधा समय कहीं से जड़ विद्या पढ़ु पढ़ु तार समय पड़े से भगवान को भजन कर जप कर टाइम मिल ए लॉकडाउन चलती भल तुम बस पढ़ी पार जप कर पार्च सका उठी पार्च नोमवर्क कर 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 आ मंगलारती किए जीवा ना बा था होमवर्क बाकी अच्छे ना कि प्रेम नहीं रे पार्थ कौन हाँ सतता तो ये निश्चय आज्ञा टाइम ना मो पा पाठ पढ़ु होमवर्क कर स्कूल रे फेल हो तो ये सब कौन जड़ विद्या जत मायर वैभव जीवक कराए सरी जड़ विद्या जत मायर वैभव तुमार भजन बाधा भगवान भजन कर बाधा मंगलारती कौन जीव ये बसिक होमवर्क कर चारटे तू उठला मो पा कौन कर एक प्लस एक दुई से सब लेखुचार टाइम ना तुमार भजन बाधा महजनमिया अनित्य संसारे जीव के कराए ये जो विद्या जड़ विद्या कौन कर ना महजन्मेदेव महजनमिया अनित्य संसारे जीव के कराए गाधा से जाणी ए संसार रे मु सब दिन रहिबिनी एडा अनित्य तथापि कौन करछि से गद्ध भलिया परिश्रम करछि गद्ध भलिया परिश्रम करछि कौन पाई मो नाती खाइबो मो अण नाती मो पण नाती मो इणु नाती समस्त पाई मु रखि दे समस्त पाई मु कौन पैसा जमे कि रखि जहाँ फल मोर परिवार कार किछ असुविधा हबनी आम पूरा खुशी रहु हां सब पूरा फ्यूचर प्लान भाभी रखि दौंस कि नहीं किंतु ये सब कौन एसबूर कारण कौन एसबूर कारण कौन मोह ये जड़ विद्या मोह जन्मेदेला मोह जन्मिया अनित्य संसार जीव के कराए गाधा गद भाया परिश्रम कर बाध्य अनित्य संसार किसी धरिक आई ना किसी धरिक जीवनी फिर भी ता मन भितर ए चली से कौन कर मोह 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 मान कौन जान माने इमिति आसक्ति पड़ी जे सी भावुची मुझे न पढ़ी पैसा न कमेबी मुझे घरग्रस्त किन जीवी घरग्रस्त गले मो पिला किन पालन करी किन बड़ होबी
କି ମୁଁ ସଂସାରରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେବି। ଏ ଯେ ଜଡ଼ ବିଦ୍ୟାଟା ମୋହ ଜନ୍ମେଇବାର କାରଣ କ'ଣ? ଏବେ ଗୋଟେ ଜିନିଷ ମୁଁ କହୁଛି, ଜଡ଼ ବିଦ୍ୟା ମୋହ କିନ୍ ଜନ୍ମଉଛି? ଆମେ ଯେତେବେଳେ ପିଲାଟା ବଡ଼ ହେଉଛି ତାକୁ କହିଦେଉଛେ, ତୁ ବଡ଼ ହେଲେ କ'ଣ ହେବୁ? ଡକ୍ଟର ହେବୁ। ତୁ ବଡ଼ ହେଲେ କ'ଣ ହେବୁ? ଇଞ୍ଜିନିୟର ହେବୁ। ଆମେ ପିଲା ଛୋଟବେଳୁ ଆଜ୍ଞା କ'ଣ, ଆଜିକାଲି ଟ୍ରେନିଂ ବି ଦିଆହେଉଛି ପିଲାବେଳୁ, ଛୋଟବେଳୁ ତା ଲକ୍ଷ୍ୟ ତାକୁ ଧରେଇ ଦିଅ, ତୁ ଏମିତି ହେଉ ରେ, ତୁ ସେମିତି ହେଉ। ଆଉ ତା ଜୀବନରେ ଆମେ ତାଙ୍କେ ବଡ଼ କିଛି ଦେଖିଏନି, ଖାଲି ଏତିକି ଦେଖିଏ, କ'ଣ ଦେଖିଏ, କ'ଣ ଦେଖିଏ, ଖାଲି ଏତିକି ଦେଖିଏ, ମୁଁ ଡକ୍ଟର ହେବି, ନହେଲେ ଇଞ୍ଜିନିୟର ହେବି, ନହେଲେ ଲୟର ହେବି, ନହେଲେ ଅମୁକ ହେବି, ସମୁକ ହେବି, ଢମ ସାଇଣ୍ଟିଷ୍ଟ ହେବି, ଏତା ହେବି, ଏତା ହେବି, ଲକ୍ଷ୍ୟ ସେତିକି ରହିଲା ତାଙ୍କର। ତ ତାଙ୍କେ ଛୋଟବେଳୁ କ'ଣ, ଏ ଜଡ଼ ବିଦ୍ୟାଟା ଖାଲି କ୍ରିକେଟ୍ ବଲ୍ ବୁଲେଇଲା ବେଳେ ବୁଲଉଛନ୍ତି, ପଢ଼ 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 ଦିନ ରାତି, ପଢ଼ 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 ପଢ଼, ଖାଲି ତ ପଢ଼ିଆ, ଖାଲି ପଢ଼ ପଢ଼ ପଢ଼, ଏକ୍ଜାମ୍ ଦିଅ, ମାର୍କ ଦିଅ, ସାର୍ଟିଫିକେଟ୍ ଆଣ, ପଢ଼ ଏକ୍ଜାମ୍ ଦିଅ, ମାର୍କ ଆଣ, ସାର୍ଟିଫିକେଟ୍ ଆଣ, ବାସ ସରିଲା। ଆଉ ବୟସ ହେଲା ପରେ କ'ଣ, ସାର୍ଟିଫିକେଟ୍ ଦେଖ, କହିଲ କମ୍ପାନୀରେ ବଡ଼ ପୋଷ୍ଟ ପାଅ, ନହେଲେ ସାଇଣ୍ଟିଷ୍ଟ ବନିଯ, ନହେଲେ ଡକ୍ଟର ହେଇଯାଅ, କହିଲେ ଉପାୟରେ କ'ଣ କରିବ? ହେଲେ ଏ ଯେଉଁ ଡକ୍ଟର ହେବ କି ସାଇଣ୍ଟିଷ୍ଟ ହେବେ କ'ଣ, ସମାଜର ସେବା ପାଇଁ। ଆଜି ଯେଉଁମାନେ ସତ କଥା କହୁଛି, ଖରାପ ଭାବିବେ, ଯେଉଁମାନେ ଆଜି ଡକ୍ଟର ହେଉଛନ୍ତି ତାଙ୍କ ମନ ଭିତରେ ଖାଲି କ'ଣ ରୋଗୀ ସେବା କରିବା ପାଇଁ ଭାବ ଥାଉଛି? ଖାଲି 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 ରୋଗୀ ସେବା କରିବା ପାଇଁ ତାଙ୍କ ମନ ଭିତରେ ଭାବ ନଥାଉଛି, ତାଙ୍କ ମନ ଭିତରେ ଆହୁରି କ'ଣ ଥାଉଛି ଯେ ଆଗେ ପଇସା କିନ୍ତୁ ମିଳିବ, ଅଧିକ ଟିକେ କିନ୍ତି, ମାନେ କ'ଣ ଏ ଏ ସେବାଟା କଲେ ମୋତେ କ'ଣ ହେବ, କମ୍ ସମୟରେ କମ୍ କାମରେ ଅଧିକ ପଇସା ମିଳିବ। ତ ଏଇଭଳି ଭାବରେ ଯେଉଁ ଲୋକ ମୋହରେ ଫସିଯାଉଛି, ଯେଉଁ ଜଡ଼ ବିଦ୍ୟା, ଜଡ଼ ପୋଷ୍ଟ, ଜଡ଼ ପୋଜିସନରେ ଆସିକି କ'ଣ ହେଉଛି ନା, ଏ ଅନିତ୍ୟ ସଂସାରରେ ସବୁ ଜିନିଷକୁ କ'ଣ ମୋହରେ ପଶିଯାଉଛି। ଆଉ ମୋହରେ ପଶି କ'ଣ ହେଉଛି, ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକେ କରେ ଗାଧା, ଦୁଇ ପଇସା ପାଇବା ପାଇଁ ଚାଖେଣ୍ଡେ ପେଟଟାକୁ ଖାଇବାକୁ ଟିକେ ଦେବା ପାଇଁ କ'ଣ ଗଧ ଭଳିଆ ପରିଶ୍ରମ କରୁଛି। ଗଧ କିନ୍ତୁ ପରିଶ୍ରମ କରେ ଜାଣିଛ କିରେ ପିଲେ? ଶୁଣ, ଗଧ ଆପଣ ବୃନ୍ଦାବନ ଗଲେ ଦେଖିପାରିବେ, ମୁଁ ଯାଇଛି ବୃନ୍ଦାବନ ପରିକ୍ରମା କଲାବେଳେ ଦେଖିଛି, ଗୋଟେ ଗଧକୁ ଏତିକି ଭୁଆଁ ହେଇଥିବ, ତା ପିଠିରେ ଯେତିକି ଲଦିଆର କେପାସିଟି ତାଠୁ ଅଧିକ ତାକୁ ପିଠିରେ ଲଦା ହେଇଯାଇଥିବ, ଲଦା ହେଇକିରି ତାକୁ କ'ଣ କରାହେଇଥିବ, ପୁରା ମାନେ ଏ ଯେଉଁ ଧବା ଧୁବୁଣୀ ଅଣେ ଏତେ ଏତେ କାଚିବେ, ସବୁ ଲଗା ଯାକ ଅଦା ଅଦା ଲଗା ବେଶୀ ଭାରି, ସେ ଅଦା ଲଗା ଯାକ ତା'ର ପିଠିକାନି ଯେତିକି ରହିବ ଦୁଇ ସାଇଡ଼୍ରେ ଲଗେଇବେ, ଆଉ ପିଠିରେ ଯେତିକି ରହିବ ସେତି ଲଦିବେ, ଲଦିକିରି କ'ଣ କରିଥିବେ ଜାଣିଛ ନା, ସେ ଏଡ଼ ଗୋଟେ ଗୋଟେ ବାଡ଼ିଟି ଲମ୍ବା ବାଡ଼ିଟାରେ ଏତେ ସବୁ ଘାସ ମୁଣ୍ଡାଟି ଲଗେଇ ଦେଇଥିବେ, ସେ ଆଗରେ ବାଡ଼ିଟାରେ, ହଁ ଗାଡ଼ିରେ ଘାସ ମୁଣ୍ଡାଟି ଲଗେଇ ଦେଇଥିବେ, ଆଉ ସେ ଘାସ ମୁଣ୍ଡାଟାକୁ କ'ଣ କରିଥିବେ, ସେ ଯେଉଁ ଧୁବୁଣୀ ଯେଉଁ ଯେଉଁ ସବୁ ବୁଜଳା ବୁଜଳା କରି ବାନ୍ଧିଥିବ ନା, ତା ଉପରେ ରଖିଥିବ ନା, ସେ ଭିତରେ ଗୋଟେ ଚିପକା ଲଗେଇ ଦେଇଥିବ, ସେ ଆଉ ଖସିବନି, ସେ ଲଦା ଲଦା ଦେଇଥିବ, ସେ ଲାଗି ଯାଇଥିବ, ବାଡ଼ି ଟାଇମ୍ ବାହାରିଥିବ, ଏ ଘାସ ମୁଣ୍ଡାଟି ଲାଗିଥିବ, ସେ କିଛି ଭାବୁନଥିବ, ଖାଲି ସେ ଆଗୁ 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 ଯାଇଥିବ, ଆଉ ସେ ତା ରାସ୍ତା ଦେଖେଇ ଦେଇଥିବ ଧୁବା ଧୁବା, ତ ସେ ଧୁବା ସେଇଠୁ ପଠେଇବ, ଧୁବୁଣୀ ଘରେ ଥିବ, ତା ଘରେ ନେଇ ପହଞ୍ଚେଇଦେବ ଧୁବ, ତ ସେ କ'ଣ ଭାବି ଭାବି ଆଗକୁ ବସୁଥିବ, କିଏ ନଥିବ, ସେ ଚାଲିଥିବ ତା ବାଟରେ, ସେ କ'ଣ ନା ଆଗରେ ଘାସ ବିଡ଼ାଟା ଅଛି, ମୁଁ ଆଉ ଟିକେ ଆଗକୁ ଗଲେ ଘାସ ବିଡ଼ାଟା ମିଳିଯିବ, ଆଉ ଟିକେ ଆଗକୁ ଗଲେ ଘାସ ବିଡ଼ାଟା ମିଳିଯିବ, କିନ୍ତୁ ସିଏ ଜାଣିପାରୁନି ଯେ ମୋର ଆଉ ଟିକେ ଆଗରେ ଘାସ ବିଡ଼ାରେ ଲଗାଇଛି, ମୋତେ ମିଳିବନି ଆଗେ, ତ ସେ କ'ଣ ଭାବୁଛି, ମୁଁ ଯଦି ପଳେଇବି ମାଲିକ ପାଖକୁ ତ ମାଲିକ ସେଇଟା ମୋ ପାଖରେ ଟିକେ ପକେଇଦେବ, ମୁଁ ସେଇଟା ଖାଇଦେବି, କିନ୍ତୁ ସେ ଏତିକି ଜ୍ଞାନ ନାହିଁ, ସେ ଯଦି ଅନ୍ୟ ଏକ ଘାସ ଘାସ ହେଇଥିବା ଜାଗାକୁ ଯିବ, ଫିଲ୍ଡକୁ ଯିବ, କହିଲେ ବଗିଚାକୁ ଯିବ ବୋଲି ସେ କେତେ ଘାସ ଖାଇପାରିବ, ହେଇ ନାହିଁ ତାକୁ ମିଳିବ ନା ନାହିଁ, ଘାସ କୁଡ଼ି ଅଭାବ କିରେ, ଘାସ କୁଡ଼ି ଅଭାବ ଅଛି, କିନ୍ତୁ ସେ ବିଡ଼ାଡ଼ି ଘାସଟା ପାଇଁ ମାଲିକ ପାଖରେ ପୁରା ଜୀବନ ସାରା କଷ୍ଟ ପଡ଼ିବ, ମୋତେ ମାଲିକ ହିଁ ଦେବ ବିଡ଼ାଡ଼ି ଘାସ, ତ ଏଇଠି କରାଯାଇଛି କ'ଣ ନା, ସେଇଭଳି ସବୁଆଡ଼େ ନ ଖୋଜିକିରି, ତ ସବୁଆଡ଼େ ନ ଖୋଜିକିରି ସେ କେଉଁଠି ଖୋଜିବ ନା, ଗଧ ଭଳିଆ ପରିଶ୍ରମ କରୁଥିବ। ତ ଏଇଠି କୁହାହେଉଛି ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକେ କରେ ଗାଧା। ତ ଆଉ ଗୋଟେ ଚତୁର୍ଥ ପଏର ହେଉଛି, ସେଇ ଗାଧା ହଏ ସଂସାରେ ରୋଝା, ସେଇ ଗାଧା ହଏ ସଂସାରେ ରୋଝା, ବହିନୁ ଅନେକ କାଲ, ବହିନୁ ଅନେକ କାଲ,
ବାର୍ଦ୍ଧକ୍ୟ ଖନ ସତୀର ଭାବେ ବାର୍ଦ୍ଧକ୍ୟ ଖନ କିଛୁ ନାହିଁ ଲାଗେ ଭାଲ লাগে ভাল কিছু নাহি লাগে ভাল কিছু নাহি লাগে ভাল এইটি কোয়াইছি সেই গাধা হয়ে সংসারের বোঝা বহিনু অনেক কাল সেইভাবে ভাবে গদ ভা বহু সময় পরিশ্রম করছি জীব মানুষ সেই গাধা হয়ে সংসারের বোঝা বহিনু অনেক কাল বহু কাল ধরি সে গধ তার সে বোঝা ভুইলা ভা সি ভুঁথব ভূই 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 বহুত কাল অনেক কাল সে ভুইলা আম সংসারের লোক কম করছেন জড়বিদ্যা লাভ করি ভাল পয়সা কমে কি কম করছেন বাহা হয়ে যাচ্ছেন বাহা হইলা পরে মুন্ডেলা জীবন সারা মুন্ডেলা গলা পত্নী ধরলা পত্নী ধরলা ঘর ধরলা সংসার ধরি বুলিলা আর সংসার কোণ আর কিছু নাই ভক্তি করলে হই থাকে গোটে তার জীবনের কিছু লক্ষ্যস্থলে পৌঁছি পাওয়া কিন্তু কোণ হচ্ছে খালি ইন্দ্রতৃপ্তি কল খালি এনজয়মেন্ট কল এনজয়মেন্ট কলে কোণ হব জীবন এটা কোণ সেই গাধা হয়ে সংসারের বোঝা বহিনু অনেক কাল জীবন সারা সে কোণ সে বোঝাটা ভইলা কিন খালি ঘরে সজেইবি বড় ঘর হব পত্নীকে ভালকি শাড়ি আনিকি দেবি তাকে কিন্তু ভাল সুখে রকিবি মো পিলা আনু কিন্তু বড় বড় স্কুল কলেজের পাঠ পড়েবি মো পিলা আনু কিন্তু মানুষ করবি মো পিলা আনি কিন্তু ভাল স্কুলের পাঠ পড়ি এটা আগে চিন্তা এটা কোণ গোটে বোঝ না জীবন সারা তুমি ভৌতিক চিন্তা করি জীবনটা পড়ে আধ্যাত্মিক চিন্তা করার সময় নাই আধ্যাত্মিক চিন্তা করি বিলকুল সময় নাই খালি আহার নিদ্রা ভয় মৈথুন অঞ্চ খালি পশু বি এটা পশু ভা আহার নিদ্রা ভয় মৈথুন করে জীবন বিতিল সেই গাধা হয়ে সংসারের বোঝা বহিনু অনেক কাল আেষে কোণ হচ্ছে বার্ধক্য ক্ষণ শক্তির অভাবে যেত বয়স হয়ে যাচ্ছে সেত কোণ হয়ে যাচ্ছে শক্তি অভাব শক্তি অভাব হচ্ছে না নাই এটা স্বাভাবিক এইটি কার ডেরিং নাই মু বুড়া হবিনি কেউ মর বি না তো আমি কইপারি না বুড়া হবি না বুড়া হলে পরে মোর শক্তি ইন্দা থিও এবে জিন্দ অছি ভাল মৃদম বজাই পারছি বা ভাল কর্তাল বজাই পারছ এ বড় আউ থিব কি না হস হস মুহ থিব না এ স্মাইলিং ড্রেস থিব এ সর থিব সব এ ধুড়ি আইছ পুরা পুরা আমার এডি জীব পদাও কাড়ি বল নথিও হ্যাঁ পুরা এটা পুরা যে চর্ম সব লুই যাব তলুকু হ্যাঁ তাপরে বাল যাক কলা কলা হোয়াইট হোয়াইট হয়ে যাব হ্যাঁ তাপরে আখি আর ভালরে দেখা যাবনি কানকু ভালরে শুভা যাবনি কিন্তু বাড়িকি হলে শুভিবনি হ্যাঁ আখিকি দেখা যাবনি কানকু শুনা যাবনি বাল কলা কলার হোয়াইট হোয়াইট হয়ে যাব তাপরে দাঁত বি পাকুয়া পাটি হয়ে যাব দাঁত ধরি যাব পাকুয়া পাটি হয়ে যাব দাঁত বি রইবনি আর যে হস বি আর রইবনি হসিয়া টাইম লাগে কুয়ারে হসি আছে কিন না তাকে হসাই লাগু নথ এটি কুয়াছে পুরা বার্ধক্য কোণ শক্তির অভাব পুরা শক্তি পুরা অভাব বডি তার কিছু নথি পুরা অভাব হয়ে যাই বার্ধক্য কোণ শক্তির অভাবে কিছু না লাগে ভালো আছে ভালো লাগে ভাই কী মু এত পরিশ্রম কলি মো জীবনের কিছু লাভ হলানি মো পুয় পচারি ঝিও পচারি পত্নী পচারি মো বন্ধু বান্ধব কি হলে মতো পচারু না কে পাঁ টিকি হলে দেবু না সবুলে চিন্তিত হ্যাঁ চারি পু হয়ে বলে আজ তা ঘরে মাসে আজি তা ঘরে মাসে আজি তা ঘরে মাসে তা ঘরে মতো পকাই দেছেন কোণ রে মু এড় এড় ঘর করলে এত পয়সা কমাইছিলি চারি পু গোটে ঘরে রকি পুরো খানা পিনা দিয়ে তা ভালো স্কুল কলেজের পাঠ পড়ি কত বড় করাইলি মতো কিছু দেবু না শেষে ভাবছেন ছাড়ে আজ মু পড়ে ইস্কন মন্দির ইস্কন মন্দির এথর রই আউ কুড়ি মন্দির বাড়ে নই নহলে ঋষিকেশ নহলে হিমালয় আড়ে পড়ে মু সেইটি তপস্যা করি সেইটি রই এ ঘর গ্রস্ত বেকার দিদিন দিদিন ওড়িয়ার পড়ে আসে রাগরে পড়ে আসে মন্দির পড়ে আসে মন্দির পড়ে আজ্ঞা আমি কৌ আজ্ঞা আপনার রইপারি না
ହଁ ଆଜ୍ଞା ସଂସାରିକ ମାନେ ଆପଣ ରହିପାରିବେ ନା, ଏତେ କହିଲା ଭିତରେ ତାଙ୍କେ ଏତେ କହିଲେନି, ମୁଁ ଥରେ ମିଶିଥିଲି, ଆପଣ ରହିପାରିବେ ନା କ'ଣ ଆଜ୍ଞା ସଂସାରରେ କ'ଣ ଅଛି କହୁନାହାନ୍ତି। ଦେଖନ୍ତୁ ମୋ ପିଲାମାନେ ପଚାରୁନାହାନ୍ତି ଭାସିପାଣିରେ, ମୋ ସ୍ତ୍ରୀ ତ ମୋତେ ଅନଉନି, ମୋତେ ଖାଇବାକୁ ତ ଆଣି ଦେଉନି, ଆଉ ମୋତେ କିଏ ଆଉ ସଂସାର ମୋ ଘରେ ଆଉ କିଏ ଅଛି କହିଲେ, କୁହ କେତେ ପଇସା ପଇସା ବାନ୍ଧିଦେବି, ମୁଁ ତ ମନ୍ଦିର ରହିଛି, ମୋତେ ଖାଇବା ପିଇବା ତ ଦେଇପାରିବ ସଲ, ଆଉ କ'ଣ କାଇଁ ମୁଣ୍ଡରେ ଏତେ ଅଶାନ୍ତ। ଏଇଠି କହିଲା ଏଇଟା ସିନା ନିରାଟ ସତ୍ୟ, ବାର୍ଦ୍ଧକ୍ୟ ଏକ ନା ଶକ୍ତିର ଅଭାବେ, କିଛି ନାହିଁ ଲାଗେ ଭଲ, ଆଉ କିଛି ଭଲ ଲାଗେନି, ସେ ପୁରା ହତାଶ ହେଇଯିବ ସଂସାରରେ, ପୁରା ମାନେ ସେଇରେ ସେ ଅଣ୍ଟା ସିଧା କରିଗଲେ ବସିବାକୁ ବଳ ନଥିବ, ସେ ପୁରା ପଡ଼ିଯିବ ସି ଦେଖିଥାନ୍ତି, ଯେତିକ ବୁଢ଼ା ଲୋକ ସବୁ ଇନ୍ଦିଆ ବସିଥିବେ, ପୁରା ଆଉ ଜିଗିରିଆ ଚେରେ ବସିବେ, କ'ଣ ପାଇଁ ବଳ ନଥିବ, ଅଣ୍ଟା ସିଧା କରି ବସିବ ବଳ ନାହିଁ। ଏଇଟା କିନ୍ତୁ ଭକ୍ତିମନ ଠାକୁର କେତେ ସତ୍ୟ ନିରାଟ ସତ୍ୟ କଥା ସେ ଲେଖୁଛନ୍ତି, ବାର୍ଦ୍ଧକ୍ୟ କ'ଣ ଶକ୍ତିର ଅଭାବେ, କିଛି ନାହିଁ ଲାଗେ ଭଲ, ଭକ୍ତି କରନି ଆଉ ଚେତନା ଭିତରେ ସେ ଜିନିଷ ଗାଉଛି, କିନ୍ତୁ ଆଉ ଥରେ ପଇସା କମି କିନ୍ତୁ ବଳ ଥିବ, ଜୀବନ ସାରା ସିଏ ଯାଇଛି ଅଫିସ ଦୌଡ଼ୁଛି, ଅଫିସ ଦୌଡ଼ିକିରି ବହୁତ କାମ କରୁଛି, ଦିନସାରା ଲ୍ୟାପଟପ୍ ପାଖରେ ବସିଥିବ, ନହେଲେ ହଜାର ଲୋକ ସହିତ ରିଲିଂ କରୁଥିବ, ସେ କାମ କରିବାର ପ୍ରବୃତ୍ତିରେ ସେ ପୁରା ଜୀବନ କେତେ ବର୍ଷ 30 ବର୍ଷ 35 ବର୍ଷ 40 ବର୍ଷ ବିତିଯାଇଛି, ଭଜନ ସାଧନ କରିନଥିବ, କୃଷ୍ଣ କିଏ ଜାଣିନଥିବ, ନାମ କ'ଣ ଜାଣିନଥିବ, ଭାଗବତ ଗୀତା କ'ଣ ଜାଣିନଥିବ, ଭକ୍ତ ସଂଘ କ'ଣ ଜାଣିନଥିବ, ମନ୍ଦିର କ'ଣ ଜାଣିନଥିବ, ବିଗ୍ରହ ଦର୍ଶନ କେବେ କରିନଥିବ, ତାହେଲେ କ'ଣ ହେବ ସବୁ, ଆଉ ଉତ୍ସାହ କେଉଁଠି ମିଳିବ, ଆତ୍ମାର ଖାଦ୍ୟ ତ ଖୁଆଏ ନା, ଖାଲି ପଞ୍ଜୁରୀଟାକୁ ସଜାଡ଼ୁଥିଲ ଜୀବନ ସାରା, ପଞ୍ଜୁରୀଟାକୁ ବାଲି କାଗଜ ମାରିକିରି ତାକୁ ପ୍ଲେନ୍ କରିକିରି ତାକୁ କଲର୍ ଦେଇକିରି ଭିତରୁ ବାହାରୁ ସବୁ ପଞ୍ଜୁରୀଟାକୁ ସୁନ୍ଦର କରି ରଖୁଥିଲ, କିନ୍ତୁ ଭିତରେ ଥିବା ଶୁଆଟାକୁ ତ ବାପା ବାସି ପାଣିରେ ପଚାରିନରେ, ତାକୁ କେବେ ଟିକେ ଜାମୁକୁଳି ଟିକେ ଖୁଆଇନ, କେବେ ଟିକେ ଆମ୍ବ ଟିକେ ଦେଇନ, ଆମ୍ବ ଟିକେ ଜାମୁକୁଳି ଟିକେ ବୋଲେ କ'ଣ କ'ଣ ହରିନାମ ଟିକେ ଖୁଆଇନ, ଶୁଆଟା କିଏ ଆତ୍ମାଟାକୁ କେବେ କିଛି କରନ, ଖାଲି ଶରୀରଟାକୁ ସକାଳୁ ଉଠ, ଭଲ ସ୍ନାନ ଫ୍ନାନ କରିକି କଟ୍ ଫଟ୍ ପକେଇକି ଅଫିସ ଚାଲ, ଆଉ କ'ଣ ଆଇ ଏମ୍ ଜେଣ୍ଟେଲମ୍ୟାନ୍, ପୁରା ଜେଣ୍ଟେଲମ୍ୟାନ୍ କୁହ, ପୁରା ଖାଲି ଇମିଡ଼ିଆ ହଉଥିବେ, କ'ଣ ହଁ ନାଇଁ ଅଫିସ ଗଲାବେଳେ ଖାଲି ଇମିଡ଼ିଆ ପୁରା ସବୁ କଟ୍ ଫଟ୍ ଚାଲୁଥିବ, କ'ଣ ଲାଭ, ଖାଲି ପୁରା କଟ୍ ବିଟ୍ ପକେଇକିରି ଆମେ ଅଫିସ ଯିବୁ, ଆମେ ଯଦି ଅଫିସ ଯାଉଛୁ ବୋଲେ ମୁଁ ବଡ଼ ମଣିଷ, ମୁଁ ଯଦି ଡକ୍ଟର କଟ୍ ପକେଇଦେଲି, ଦେଖ ଡକ୍ଟର ଯଦି କଟ୍ ପକେଇଦେଲେ ବେଲେ କ'ଣ ପୁରା ଗର୍ବ, ଆଉ ଯଦି ଯେମାନେ ଓକିଲ ଓକିଲାଦି କଟ୍ ପକେଇଦେଲେ ପୁରା ଛାତିଟା ବାଡ଼େଇ ଦେବେ ଟିକେ, ହଁ କି ନାହିଁ, ତ ଏ ଯେଉଁ ଗର୍ବ ଅହଙ୍କାର କେତେ ଦିନିଆ, ପୋଷ୍ଟ ପୋଜିସନରେ ଥିଲା ପର୍ଯ୍ୟନ୍ତ, ତା ପୋଷ୍ଟ ପୋଜିସନ ସରିଲା ପରେ ଖାପ ବନ୍ଦ, ଏ ଜିନିଷ ହେବ କିଛି ନାହିଁ ଲାଗେ ଭଲ, କିଛି ନାହିଁ ଲାଗେ ଭଲ। ତାପରେ ପଞ୍ଚମ ପୟରେ ଆମେ ପଢ଼ିବା, ଜୀବନ ଜାତ ନା ହୋଇଲ ଏଖନ, ଜୀବନ ଜାତ ନା ହୋଇଲ ସେ ବିଦ୍ୟା ଅବିଦ୍ୟା ଭେଲ, ସେ ବିଦ୍ୟା ଅବିଦ୍ୟା ଅବିଦ୍ୟାର ଜ୍ୱାଳା ଘଟିଲ ବିଷମ, ଅବିଦ୍ୟାର ଜ୍ୱାଳା ଘଟିଲ ବିଷମ, ସେ ବିଦ୍ୟା ହୋଇଲ ସେଲ, ସେ ବିଦ୍ୟା ହୋଇଲ ସେଲ। ଏବେ କ'ଣ ହେଲା ନା, ଜୀବନ ଯାତନା ହୋଇଲ ଏଖନ, ସେ ବିଦ୍ୟା ଅବିଦ୍ୟା ଭେଲ, ଶେଷରେ ବସିକି ମୁଣ୍ଡରେ ହାତ ଦେଇକିରି ଭାବୁଛି କିଏ ନା, ବୃଦ୍ଧା ବାପା ଭାବୁଛନ୍ତି ଯେ ଜୀବନ ଯାତନା ହୋଇଲ ଏଖନ, ସେ ବିଦ୍ୟା ଅବିଦ୍ୟା ଭେଲ, ଯେତେ ସବୁ ବିଦ୍ୟା ଲାଭ କରିଥିଲି କ'ଣ ହେଲା, ସବୁ ଅବିଦ୍ୟାରେ ପରିଣତ ହୋଇଗଲା। ଦେଖ କେମିତି ଅବିଦ୍ୟାରେ ପରିଣତ ହେଲା ନା, ଆଉ ଜୀବନ ଶେଷ ହେଲାଣି, ପାଟି ଧୂଡ଼ ଧୂଡ଼ ହେଇଯାଉଛି, ଆଖିକି ଦେଖାଯାଉନି, କାନକୁ ଶୁଣାଯାଉନି, ବୟସ ହେଇଗଲାଣି, ଆଉ କଥା କହିବା ଶକ୍ତି ବି ପାଉନି, ତ ଏଥରୁ କ'ଣ ହେଉଛି ନା, ଏସବୁ ଜଳ ଅଗ୍ନି ମାନେ ଅଗ୍ନିରେ ଜଳିଲା ଭଳିଆ ଆମେ ଜଳୁଛେ। ଏଇଠି କୁହାହେଉଛି ଜୀବନ ଯାତନା ହୋଇଲ ଏଖନ, ସେ ବିଦ୍ୟା ଅବିଦ୍ୟା ଭେଲ,
ଅବିଦ୍ୟାର ଜ୍ୱାଲା ଘଟିଲ ବିଷମ, ମାନେ ଯେଉଁ ଅବିଦ୍ୟା ରୂପକ ଜ୍ୱାଲାଟା ବିଷମ ହେଇଗଲାଣି, ମାନେ ବିଷ ଆଉ ବିଷମ ଏ ଭିତରେ ପାର୍ଥକ୍ୟ ଅଛି। ବିଷ ମାନେ ଟିକେ ବିଷ ଜରିଓ, ଆଉ ବିଷମ ମାନେ ଅତ୍ୟଧିକ, ମାନେ ସେ ଯେଉଁ ଜ୍ୱାଳାଟା ଅତ୍ୟଧିକ ଘଟିଗଲାଣି। ଆଉ କ'ଣ ହେଉଛି ନା ଅତ୍ୟଧିକ କି ନା ସେ ବିଦ୍ୟା ହୋଇଲ ସେଲ, ସେ ଯେଉଁ ବିଦ୍ୟା ଯାକ ସେଲ ମାନେ କ'ଣ ଜାଣିଛ, ଗୋଟେ ମଣିଷକୁ ତୀର ଲଗେଇଦେଲେ ନା ସେ ଯେଉଁ ତୀରଟା ବାଜିଲେ ଯେଉଁ କଷ୍ଟ ନା, ମାନେ ତୀରଟା କାଢ଼ିପାରୁନ ସେ ଭିତରେ ପଶିକି ଅଛି ଯେଉଁ କଷ୍ଟଟା ହେଉଛି ସେ କଷ୍ଟଟା ସେଲ ବୋଲି କୁହାଯାଉଛି। ଏ ଯେଉଁ ବିଦ୍ୟା ତମେ ଯେଉଁ ମାନେ ଦେଖ, କିଛି ନ ପଡ଼ିଥିବ ମୂର୍ଖ ଲୋକଟା ବୟସ ହେଇଗଲା ପରେ ଶାନ୍ତିରେ ମରିବ, କାହିଁକି ସେ ବିଲ କାମ ଟିକେ କଲା, ଯାହା ପଇସା ଟିକେ କମେଇଲା, ଶାନ୍ତିରେ ତାକୁ ଏତେ ଟେନସନ୍ ଲାଗିବନି, କାହିଁକିନା ସେ ସମ୍ମାନ କ'ଣ ଜାଣିନି, ହେଁ ଅସମ୍ମାନ କ'ଣ ଜାଣିନି, ତାକୁ କିଏ କ'ଣ କହିଲା କ'ଣ ନ କହିଲା, ବାପା ମୂଲିଆ ଲୋକ ଭଳିଆ କାମ କରି ଆରାମରେ କଟିଲା ବଞ୍ଚିଲା। କିନ୍ତୁ ଗୋଟେ ଚାକିରି କରିଥିବା ଲୋକଟି ଦେଖ, କିଏ ଡକ୍ଟର ହେଇଥିବ, କିଏ କିଏ ଇଞ୍ଜିନିୟର ହେଇଥିବ, କି କି କିଏ ଗୋଟେ ସାଇଣ୍ଟିଷ୍ଟ ହେଇଥିବ, ତାକୁ ଯଦି ବୃଦ୍ଧ ବୟସରେ କିଏ ଯଦି ନ ପଚାରିବ, ଟିକେ ଅସମ୍ମାନ କରିଦେବ, ତାକୁ କିଏ ଲାଗିବ, କିଏ ଗୋଟେ ଯଦି କଥାଟି କହିଦେଲା ତାକୁ ଯାଇ ତୀର ବାଜିଲା ଭଳିଆ ବାଜିଯିବ, ବାପରେ ମୋତେ ଏମିତି କହିଦେଲା, ମୁଁ କିଏ ଜାଣିଛି ନା ସିଏ, ମୁଁ କିଏ ଜାଣିଛି ନା ସିଏ, ମୋତେ ଏମିତି କହିଦେଲା ପୋଲିସରେ ଦେବି, ପୁରା ସେ ତା ପୁରା ବିଚଳିତ ହେଇଯାଉଛନ୍ତି ଲୋକ। କ'ଣ ପାଇଁ ଏରେ ଏତେ ପାଠ ପଢ଼ିଲୁ ତୁ, ଏତେ ବଡ଼ ଲୟର ହେଲୁ, ବିଚଳିତ କାହିଁକି ଏତେ, ଛୋଟ ପିଲା ହେଲେ ସେମିତି ବିଚଳିତ ହେବନି, ପିଲାଟା ଚାପଡ଼ାଇଟି ବାହାରି ଦେଲେ ସେ ଏତେ କାନ୍ଦିବ ନା, ଏତେ ବିଚଳିତ ହେବ, ସେ କହ ମୋତେ ଏମିତି କହିଦେଲା, ନା ନା ମୋତେ ଏମିତି କହିଦେଲା, ସେ ପୁରା ବା ବୁଢ଼ା ବାପା ପୁରା ଟେନସନ୍ ହେଇଛି। ଏବେ ବୃଦ୍ଧା ଲୋକ କ'ଣ କଥା ଯେ ବୁଢ଼ା ବାପା ପୁରା ଟେନସନ୍ ହେଇଛି, କହିବେ ମାଆକୁ ପୋଲିସରେ ଦେବେ, ସେଇଠି କ'ଣ କୁହାହେଉଛି, ଅବିଦ୍ୟାର ଜ୍ୱାଲା ଘଟିଲ ବିଷମ, ସେ ବିଦ୍ୟା ହୋଇଲ ସେଲ। ସେ ଯେଉଁ ବିଦ୍ୟା ଲାଭ କରିଥିଲ ଜୀବନସାରା, ତୁ ବିଦ୍ୟା ଲାଭ କରି ପୋଷ୍ଟ ପୋଜିସନ୍ ପାଇଥିଲ, ଅନିତ୍ୟ ସଂସାରରେ ଅନିତ୍ୟ ପୋଷ୍ଟ ପୋଜିସନ୍, ଅନିତ୍ୟ ସମ୍ପର୍କର ସମ୍ପର୍କର ଏସବୁ ପୋଜିସନ୍, ତ ଏଇଠି କୁହାହେଉଛି ସେ ବିଦ୍ୟା ହୋଇଲ ସେଲ, ଏସବୁ ସମ୍ମାନ ସବୁ କ'ଣ ହେଲା, ତୀର ମାରିଲା ଭଳିଆ କାମ ଦେଲା ସବୁ, ହେଇ ନାହିଁ ଯେ ପୋଷ୍ଟ ପୋଜିସନ୍ରେ ନ ବସିଥିବ ତାକୁ କଥା ବାଧିବନି, ଯେ ପୋଷ୍ଟ ପୋଜିସନ୍ ବସିଥିବ ତାକୁ କହିଦେଲେ ତାର ହୃଦୟ ଭାଙ୍ଗିଗଲା ଭଳିଆ ଲାଗେ, ତାକୁ ପୁରା ବହୁତ ମାନେ ହୃଦୟରେ ଯିଏ ଗୋଟେ ତୀର ମାରିଲା ଭଳିଆ ଲାଗେ ଏଇଠି କୁହାଯାଇଛି। ତାପରେ ଶେଷ ପରେ ଆମେ ପଢ଼ିବା, ତମାର ଚରଣ ବିନା କିଛୁ ଧନ, ତମାର ଚରଣ ବିନା କିଛୁ ଧନ, ସଂସାରେ ନା ଆଛେ ଆର, ସଂସାରେ ନା ଆଛେ ଆର, ଭକତି ବିନଦ ଜଡ଼ ବିଦ୍ୟା ଛାଡ଼ି, ଭକତି ବିନଦ ଜଡ଼ ବିଦ୍ୟା ଛାଡ଼ି, ତୁୟା ପଦ ପରେ ସାର, ତୁୟା ପଦ ପରେ ସାର, ତୁୟା ପଦ ପରେ ସାର, ତୁୟା ପଦ ପରେ। ଭକ୍ତି ବିନୋଦ ଏ ଗୀତର ଶେଷ ପରେ ଲେଖୁଛନ୍ତି ଯେ ବର୍ତ୍ତମାନ ଆଉ କିଛି ଉପାୟ ନାହିଁ, ନିଜକୁ ବହୁତ ଦୟନୀୟ ଭାବରେ ସେ ପ୍ରାର୍ଥନା କରୁଛନ୍ତି, ତମାର ଚରଣ ବିନା କିଛୁ ଧନ, ସଂସାରେ ନା ଅଛେ ଆର, କିନ୍ତୁ ଗୀତ ଦେଖ, ହେ ପ୍ରଭୁ ଆପଣଙ୍କ ଚରଣ ବିନା କିଛୁ ଆଉ ଧନ ନାହିଁ, ତମାର ଚରଣ ବିନା କିଛୁ ଧନ, ସଂସାରେ ନା ଅଛେ ଆର, ଆଉ ଏ ସଂସାରରେ ଆପଣଙ୍କ ଚରଣ ଆଶ୍ରିତ ବିନା ଆଉ କିଛି ବି ଧନ ନାହିଁ, ଆଡ଼ୁ ବଡ଼ ଧନ ଆଉ କିଛି ନାହିଁ, ସବୁ ଗଲା, ସବୁ ଶିଖିଗଲି, ସଂସାରରେ ଏତେ ପରିଶ୍ରମ କଲି, ଗଧ ଭଳିଆ ଫେଣ କାଢ଼ିକି ପରିଶ୍ରମ କଲି, କିଛି ଲାଭ ହେଲା, ତ ତମାର ଚରଣ ବିନା କିଛି ଧନ, ଏ ଦୁନିଆରେ ଏ ଖାଲି ଯେଉଁ ଟଙ୍କା ପଇସା ଧନ ନାହିଁ, ଇଏ କ'ଣ ଥିଲେ ସୁଖ ଦେଉଛି କି, ନା ଭୋକ ଲାଗିଲେ ଟଙ୍କା ଚୁବେଇବ, ନା ସେ ଯେଉଁ ପାଞ୍ଚଶହ ଟଙ୍କିଆ ଚୁବେଇବ, ଚୁବେଇଲେ ପାଞ୍ଚ ଦିନ ଯାଇ ଭୋକ ଲାଗିବନି, ଯେମିତି ଅଛି ହବ ତ, ନା ପାଞ୍ଚଶହ ଟଙ୍କିଆଟା ଚୁବେଇ ଦେଲେ ପାଞ୍ଚଟା ମିଲ୍ସ ଖାଇଲା ବେଳେ ବଡି ଏନର୍ଜି ପଳେଇ ଆସିବ, ଅଛି ସେମିତି କ'ଣ ନୁହଁ, ତ ବାସ୍ତବ ଧନ କ'ଣ, ତମାର ଚରଣ ପ୍ରଭୁଙ୍କର ଚରଣ
ଭଗବାନଙ୍କର ଚରଣ ତୁମାର ଚରଣ ବିନା କିଛୁ ଧନ ସଂସାରେ ନା ଅଛି ଆର ଆଡ଼ୁ ଆଉ ବଡ଼ କିଛି ସଂସାର ଧନ ନାହିଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଆଶ୍ରୟ ହିଁ ଆମ ପାଇଁ ପରମ ଧନ ଆଉ ତାଙ୍କର ଆଶ୍ରୟ ଛାଡ଼ିଦେଲେ ତାଙ୍କ ଚରଣ ଛାଡ଼ିଦେଲେ ଆଉ ଧନ ସଂସାରେ କିଛି ନାହିଁ ତ ବର୍ତ୍ତମାନ ଭକ୍ତି ବିନୋଦ ଠାକୁର କହୁଛନ୍ତି ଭକତି ବିନୋଦ ଜଡ଼ ବିଦ୍ୟା ଛାଡ଼ି ତୁୟା ପଦ କରେ ସା ବର୍ତ୍ତମାନ ଶେଷରେ ଭକତି ବିନୋଦ ଜଡ଼ ବିଦ୍ୟା ଛାଡ଼ି ଏ ସବୁ ଜଡ଼ ବିଦ୍ୟାର ଯେଉଁ ଜ୍ଞାନ କୌଶଳ ଆଉ ଯେଉଁ ବିଳାସ କରିବି ଜଡ଼ ବିଦ୍ୟା ଲାଭ କରିବି ମୁଁ ବିଳାସ ସୁଖୀ ହେବି ଭକତି ବିନୋଦ ଜଡ଼ ବିଦ୍ୟା ଛାଡ଼ିଦେଲେ ଜଡ଼ ବିଦ୍ୟା ଛାଡ଼ି ତୁୟା ପଦ କରେ ସାର୍ କେମିତି ଭଗବାନଙ୍କର ପାଦ ପଦ୍ମରେ ଚରଣାଶ୍ରିତ ହେବି ସେଇଟାକୁ ହିଁ ମୁଁ ସାର କରିବି ସେଥିପ୍ରତି ଯତ୍ନଶୀଳ ହେଲେ ଯତ୍ନବାନ ହେଲେ ଆଉ ଯଥାଶୀଘ୍ର ଗୋଟେ ବି ସମୟ ଅପଚୟ ନ କରି ଜଡ଼ ବିଦ୍ୟାରେ ସମୟଟାକୁ ନ ଦେଇକରି କେବଳ କ'ଣ ଦେଲେ ତୁୟା ପଦ କରେ ସାର ସାର ମାନେ କ'ଣ ସବୁକିଛିର ସାର ବସ୍ତୁ ମୁଖ୍ୟ ବସ୍ତୁ ଆମର ଲକ୍ଷ୍ୟ ହେଉଛନ୍ତି କେବଳ ଭଗବାନଙ୍କର ପାଦ ପଦ୍ମରେ ଆଶ୍ରୟ ଗ୍ରହଣ କରିବା ଆଉ ଭଗବାନଙ୍କ ଚରଣାଶ୍ରିତ ଆମେ ଯେତେବେଳେ ହେବା ଚରଣାଶ୍ରିତ ମାନେ କ'ଣ ଏଇଟା ଜାଣ ଚରଣାଶ୍ରିତ ମାନେ ଆମର ଯେଉଁ ମନଟା ନାହିଁ ମନରେ ଆମେ କେତେ ଚିନ୍ତା କରୁଛେ ନା ସକାଳୁ ଉଠୁଠୁ ଆମ ଚିନ୍ତା କ'ଣ ଆଜି କ'ଣ ରୋଷେଇ କରିବି ଘର ଝାଡ଼ୁ ହେଲା କି ନାହିଁ ହଁ ପିଲା ଖାଇବ କି ନାହିଁ କ'ଣ ଖାଇବ ସ୍କୁଲ କେତେଟା ବେଳେ ଯିବ ଏସବୁ ଚିନ୍ତା ତ ଭଗବାନ କହୁଛନ୍ତି ମନ୍ମନା ଭବ ମଦ ଭକ୍ତ ମଦ ଯା ଜି ମାମ ନମସ୍କୁରୁ ତ ଭଗବାନ ଆମଠୁ ଏଇ ଜିନିଷ ଚାହୁଁଛନ୍ତି ଭଗବତ ଗୀତାରେ ମନ୍ମନା ତମେ ମନରେ ମୋତେ ଚିନ୍ତା କର କେମିତି ଚିନ୍ତା କରିବା ନା ଭଗବାନଙ୍କର ବହୁତ ଜିନିଷ ଅଛି ତାଙ୍କର ଗୁଣ ତାଙ୍କର ରୂପ ତାଙ୍କର ଲୀଳା ତାଙ୍କର ନାମ ତ ବିଭିନ୍ନ ଅଛି ତ ଏସବୁ ଆମେ କ'ଣ କରିବା ଚିନ୍ତା କରିବା ତ ମନ୍ମନା ଭଗବାନଙ୍କୁ ମନରେ ଭଗବାନଙ୍କର ନାମ ତାଙ୍କର ରୂପ ତାଙ୍କର ଗୁଣ ତାଙ୍କର ଲୀଳା ତାଙ୍କର ପରିକର ତାଙ୍କର ସବୁ ବିଷୟରେ କ'ଣ ଆମେ ଚିନ୍ତା କରିବା ମନ୍ମନା ଭବ ମଦ ଭକ୍ତ ଭଗବାନଙ୍କର ଭକ୍ତ ବା ଭକ୍ତମାନେ ଭକ୍ତର ଲକ୍ଷଣ କ'ଣ ସବୁବେଳେ ତାଙ୍କର ଗୁଣ କୀର୍ତ୍ତନ କରିବା ତାଙ୍କୁ ପ୍ରଣାମ କରିବା ତାଙ୍କର ସେବା କରିବା ଏଇଟା ହେଉଛି କ'ଣ ଏଇଟା କ'ଣ ମନ୍ମନା ଭବ ମଦ ଭକ୍ତ ଭକ୍ତର କର୍ତ୍ତବ୍ୟ ମନ୍ମନା ଭବ ମଦ ଭକ୍ତ ମଦ ଯାଜ ମାମ ନମସ୍କୁରୁ ସବୁବେଳେ ତାଙ୍କର କ'ଣ କରିବା ଭଗବାନଙ୍କୁ ନମସ୍କାର କରିବା ସବୁଦିନ ସକାଳୁ ଉଠିଲେ ଭଗବାନଙ୍କୁ ପ୍ରଣାମ କରିବ ପ୍ରଣାମ କରିବାଟା କେବେ ଭୁଲିବନି